ଦେଶୀ ମାଂସ ତରକାରୀ। ସାଙ୍ଗମାନେ ସମସ୍ତେ ନିଜ ନିଜ ଘରେ ନିଆରା ଢଙ୍ଗରେ ମାଂସ ତରକାରୀ କରନ୍ତି। ମୁଁ ବି ମଧ୍ୟ ଗୋଟେ ନିଆରା ଢଙ୍ଗରେ ମାଂସ ତିଆରି କରେ। ତ ମୋ Dia ni aja kita tuh. ତଳେ ଯେମିତି ଲାଗିବ ନାହିଁ, ତଳେ ଲାଗିଲେ ପୋଡ଼ିଯିବ। ଠିକ୍ ଅଛି। Telur tadi kan dial sisi. ଆରେ ସେ ହଳଦୀ ମାରା କରିଥିବ।
ଆପଣଙ୍କୁ ଝୋଳ ଖାଇବାକୁ ବେଶୀ ଭଲ ଲାଗେ ତେବେ ଆପଣ ମାଂସ ହିସାବରେ ଆପଣ ପାଣି ମସଲା ଢାଳିବେ। ଲାଗିଯାଇଥିବ ତାପରେ ଆପଣ କିଛି ମସଲା ସମୟ ପାଇଁ ଲାଗିଯାଇଥିବ ମିନିମମ୍ ମାଂସରେ ସିଝିବା ପାଇଁ ପନ୍ଦରରୁ 20 ମିନିଟ୍ ଲାଗିବ। କହୁଛି ନା ସେତେବେଳେ କଥା ଲାଗିଯାଇଥିବ ତେଲ ଆପଣମାନେ ଦେଖିପାରୁଛନ୍ତି ମାଂସଟି ବହୁତ ଫୁଟୁଛି, ପାଣି ଆସ୍ତେ ଆସ୍ତେ ପୁରାପୁରି କମିବାକୁ ଲାଗିବ। ଆପଣ ଯେତିକି ପାଣି ଦେଇଥିବେ ତାଠୁ କମି କମି ଆସିବ ହେଲା। ଦେଖିପାରୁଥିବେ ଏବେ ମୋର ପ୍ରସ୍ତୁତି ହେଇଯାଇଛି ଦେଶୀ ମାଂସ ତରକାରୀ। ଭଲ ଭାବରେ ତରକାରୀ ହେଇଯାଇଛି, ପୁରା ଗରମ ଗରମ ତରକାରୀ। ଯଦି ଆପଣ ରୁଟି ସାଙ୍ଗରେ ଯଦି ଖାଇବା ପାଇଁ ଚାହୁଁଥିବେ ଭଲ ଲାଗୁଥିବ ତାହେଲେ ରୁଟିରେ ଖାଇବେ, ଯଦି ମୁଢ଼ି ସାଙ୍ଗରେ ଖାଇବାକୁ ଯଦି ଭଲ ଲାଗେ ମୁଢ଼ି ସାଙ୍ଗରେ ଖାଇବେ, ଯଦି ପଖାଳ ସାଙ୍ଗରେ ଖାଇବାକୁ ଚାହିଁବେ ପଖାଳ ସାଙ୍ଗରେ ମଧ୍ୟ ଖାଇପାରିବେ। ମୋତେ ଉଭୟ ସବୁକିଛି ମୋତେ ଭଲ ଲାଗେ ଏବଂ ମୋ ଘର ମୟୂରଭଞ୍ଜ, ମୋତେ ମୁଢ଼ି ମାଂସ ଖାଇବାକୁ ବହୁତ ଭଲ ଲାଗେ। ଯଦି ଆପଣ ମୁଢ଼ି ମାଂସ ଖାଇବା ପାଇଁ ଚାହୁଁଛନ୍ତି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ମଧ୍ୟ କରନ୍ତୁ।